ନାଇଁ, ଆଶା ତ କରିବା ଉଚିତ। ମୁଁ ଭାବୁଛି ବିରୋଧୀ ଲୋକଙ୍କର କିଛି ଜ୍ଞାନ ଉଦୟ ଆର ସଦ୍ବୁଦ୍ଧି ଭଗବାନ ଦେଇଥିବେ। ଦେଶରେ ବହୁତ ସମସ୍ୟା ବିଷୟରେ ଚର୍ଚ୍ଚା ହେବା ଆବଶ୍ୟକ ଅଛି, ଆଉ ସେଥିରେ ସାର୍ଥକ ଚର୍ଚ୍ଚା ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, କଂଗ୍ରେସ ପାର୍ଟି ଏବଂ ବିରୋଧୀ ଦଳର ମାନେ ଯେଉଁ ଏକତା ଅଛି, ତାଙ୍କର ମାନେ ଯେଉଁ ଏକଜୁଟ ହେଉଛନ୍ତି, ସେମାନେ ଗୋଟେ ରକମ ଆମକୁ ଯେଉଁ ମେଣ୍ଡେଟ୍ ମିଳିଛି, ଜନସମର୍ଥନ ମିଳୁଛି, ତାକୁ ସେମାନେ ହଜମ କରିପାରୁନାହାନ୍ତି। ଏଇଟା ଦେଶର ପାଇଁ ଠିକ ନାହିଁ। ଆପଣ ଦେଖୁଥିବେ ବହୁତ ଇଣ୍ଟରନ୍ୟାସନାଲ ଏଜେନ୍ସିମାନେ ଆଉ ବିଭିନ୍ନ ଜାଗାରେ ଗଣତନ୍ତ୍ରରେ ଚର୍ଚ୍ଚା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟାକୁ ହେବା କଥା। କିନ୍ତୁ ଏଠି ବିରୋଧୀ ଦଳ ହାଉସ୍ ଚାଲିବାକୁ ଦେଉନାହାନ୍ତି। ବିଭିନ୍ନ ସଦସ୍ୟମାନେ ତାଙ୍କର ନିର୍ବାଚନ ମଣ୍ଡଳୀର କଥା ଉଠାଇବା ପାଇଁ ଚାହୁଁଛନ୍ତି। ମୁଁ ମୋର ନିର୍ବାଚନ ମଣ୍ଡଳୀର ରେଲୱେ ଡିଭିଜନ ହେଉ, ତାଲଚେର ବିମଲଗଡ଼ ରେଲୱେ ଲାଇନ୍ ବିଷୟରେ, ନ୍ୟାସନାଲ୍ ହାଇୱେର କାମ ବିଷୟରେ, ଆପଣଙ୍କର ସୁନ୍ଦରଗଡ଼ରେ ସେକେଣ୍ଡ ଏମ୍ସ ବାବଦରେ, ଏଗୁଡ଼ା ମୁଁ ଉଠାଇବା ପାଇଁ ଚାହୁଁଛି। ତ ଏଗୁଡ଼ା ସବୁ ଟେକ୍ନିକାଲି ତାକୁ ଉଠାଯାଏ, ତାକୁ ନୋଟିସ୍ ଦେବାକୁ ପଡ଼େ, ତାପରେ ବେଲଟିଂ ହୁଏ, ତାପରେ ଯାଇକିରି ଆସେ। କିନ୍ତୁ ଏଠି ତ ହାଉସ୍ ହିଁ ଚାଲେ ନାହିଁ, ହାଉସ୍ ହିଁ ଚାଲିବାକୁ ଦେଉନାହାନ୍ତି ଅପୋଜିସନ୍ ମାନେ। ତେଣୁକରି ବହୁତ ଲୋକଙ୍କର ସମସ୍ୟା ଡିସ୍କସ୍ ହେଇପାରେ। ନାଇଁ, ମୁଁ ତ ଆଶା ରଖୁଛି, କିନ୍ତୁ ଅପୋଜିସନ୍ ବାଲା ଯେଉଁ ପ୍ରକାର ଗଣମାଧ୍ୟମରେ କହିଲେଣି, ତାଙ୍କଠୁ ବେଶୀ ଆଶା କରିବା। କିଏ ମନା କରୁଛି? ମିନିମମ୍ ସପୋର୍ଟ ପ୍ରାଇସ୍ ତ ଉଠା ହେଇନି। ଯେଉଁଟା କ୍ରାନ୍ତିକାରୀ କୃଷି ବିଲ୍ ବି ଆସିଥିଲା, ତାକୁ ବି ଏମାନେ ବିରୋଧ କଲେ। ତେଣୁକରି ପ୍ରଧାନମନ୍ତ୍ରୀ ତ କହିଲେ, ମୁଁ ବିଲ୍ କୃଷକମାନଙ୍କର ହିତରେ ଆଣିଥିଲି, କିନ୍ତୁ ଦେଶ ହିତଟା ସର୍ବୋପରି, ଦେଶର କିଛି ଗୋଟେ ବାତାବରଣ ଖରାପ ହେଉଛି, ସେଥିପାଇଁ ବୋଲିକରି ମୁଁ